ଆପଣ ଭିଡ଼ିଓ ପକେଇ ଚାଲିଛନ୍ତି। ଏତେ ଖରାପ କରିକି ଛାଡ଼ିଛନ୍ତି ଯେ କହିବାକୁ ନାହିଁ। ସକାଳ ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି। ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି? ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି କି ମୋର ଭିଡ଼ିଓକୁ ଦୂରେଇକି ମାନେ କ'ଣ କହିବି, ଯୋଉମାନେ ବି ଛାଡ଼ିଛନ୍ତି ଥରେ ଟିକେ ଭାବି ପାରିଲେନି। ମୋ ପରିବାର ଲୋକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିବେ କେମିତି? ଏତେ ଖରାପ କରିକି ଛାଡ଼ିଛନ୍ତି ଯେ କହିବାକୁ ନାହିଁ। ସକାଳ ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି। ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି?